ଅଷ୍ଟମ ଶ୍ରେଣୀ ବିଜ୍ଞାନ। ଆମେ ଆଜି ବଳ ଓ ଚାପ ବିଷୟର ଅଭ୍ୟାସ କାର୍ଯ୍ୟଟି କରିବା। କୂଅରୁ ଡ୍ୟାସ୍ ବଳ ଦ୍ୱାରା ପାଣି କଢ଼ାଯାଏ। କୂଅରୁ ଆମେ ଟଣା ବଳ ଦ୍ୱାରା ପାଣି କାଢ଼ୁ। ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡ୍ୟାସ୍ ବଳ ରହିଥାଏ, ଆକର୍ଷଣ ବଳ ରହିଥାଏ। ବସ୍ତା ଭର୍ତ୍ତି ଧାନ ଲଦା ହୋଇଯାଇଥିବା ଶଗଡ଼କୁ ଡ୍ୟାସ୍ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ। ମାଂସପେଶୀୟ। କାହାର ମାଂସପେଶୀୟ? ପଶୁ, ବଳଦ, ମଇଁଷି, ଯାହାର ଯିଏ ଥିବ। ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକ ଉତ୍ତର ମେରୁ ଦ୍ୱାରା ଡ୍ୟାସ୍ ହୋଇଥାଏ, ବିକର୍ଷିତ ହୋଇଥାଏ। ଯେଉଁ ସମମେରୁ ପରସ୍ପର ବିକର୍ଷଣ କରନ୍ତି। ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ ଡ୍ୟାସ୍ କହନ୍ତି, ଚାପ କହନ୍ତି। 2 ନମ୍ବର ଦେଲା, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକର ବଳର କାରକ ଓ ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ଚିହ୍ନେଇବା। ପ୍ରତି ବର୍ଷରେ ବଳ ପ୍ରୟୋଗ ଦ୍ୱାରା କ'ଣ ହୁଏ ବି ଲେଖିବା। ଲେମ୍ବୁର ରସ ବାହାର କରିବା ପାଇଁ ଫାଳେ ଲେମ୍ବୁକୁ ଆଙ୍ଗୁଠିରେ ଧରି ଚିପି ଦେବା ବେଳେ କ'ଣ ହୁଏ? ଆମର ଆଙ୍ଗୁଠିଟା ହେଲା କାରକ, ବଳର କାରକ। ଲେମ୍ବୁ ଫାଳ ହେଲା ବସ୍ତୁ, ଯେଉଁ ବସ୍ତୁ ପ୍ରତି ବଳ ପ୍ରୟୋଗ କରାଗଲା। ରେଜଲ୍ଟ କ'ଣ ହେଲା? କ'ଣ ହୁଏ ନା ଲେମ୍ବୁ ରସ ବାହାରେ। ଟୁଥପେଷ୍ଟ ଟ୍ୟୁବ୍ରୁ ପେଷ୍ଟ ବାହାର କରିବା ବେଳେ ସେମିତି କ'ଣ ହୁଏ? ଆମେ ଆମ ହାତ ହେଲା ବଳର କାରକ, ହାତରେ ଆମେ ଚିପୁ। ଆଉ ଟୁଥପେଷ୍ଟ ଟ୍ୟୁବ୍ଟା ଉପରେ ଆମେ ବଳ ପ୍ରୟୋଗ କରୁ ଆଉ ତା ଭିତରୁ ଟୁଥପେଷ୍ଟ ବାହାରେ। କାନ୍ଥରେ ଥିବା କଣ୍ଟାରୁ ଝୁଲୁଥିବା ସ୍ପ୍ରିଙ୍ଗକୁ ଓଜନିଆ ବସ୍ତୁଟେ ଝୁଲେଇଲେ କ'ଣ ହେବ? ଟାଣିଦେବା, କ'ଣ ହେବ ନା ବଳର କାରକ ହେଲା ଓଜନିଆ ବସ୍ତୁ ଆଉ ଝୁଲୁଥିବା ସ୍ପ୍ରିଙ୍ଗଟା ହେଲା ବସ୍ତୁ। ହେଲା, ଓଜନିଆ ବସ୍ତୁଟା ହେଲା ବଳର କାରକ। କ'ଣ ହୁଏ? ସ୍ପ୍ରିଙ୍ଗର ପ୍ରସାରଣ ଘଟେ। ଉଚ୍ଚ ଡିଆଁ, ଉଚ୍ଚ ଡିଆଁରେ କିଛି ଉଚ୍ଚତା ରଖାଯାଏ। ସିଧା ଦଣ୍ଡଟିକୁ ଡିଆଁରେ ଅତି କରୁଥିବା ବେଳେ ହେଲା ପଡ଼ିଆ ଉପରେ, ପଡ଼ିଆଟା ହେଲା ବଳର କାରକ। ଆଉ ଉଚ୍ଚ ଡିଆଁ ଡେଉଁଥିବା ଯେଉଁ ପାର୍ଟିସିପେଟ୍ ହେଲା, ପ୍ରତିଭାଗୀ, ସିଏ ହେଲା ବସ୍ତୁ ସେଠି ହେବ। ଆଉ ରେଜଲ୍ଟ କ'ଣ ହୁଏ? ଡିଆଁଟି ଉଚ୍ଚ ଡିଆଁ ଡେଇଁ ପଡ଼େ। କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ହୁଏ? ଏଇଟା ଯେଉଁ ଆମେ କହୁଥିଲେ ଯେ ଆକୃତିରେ ପରିବର୍ତ୍ତନ, ଇଏ ବି ଗୋଟେ ଆକୃତିରେ ପରିବର୍ତ୍ତନ ହେଲା। ବଳ ପ୍ରୟୋଗ ଦ୍ୱାରା ଆକୃତିରେ ପରିବର୍ତ୍ତନ ହେଲା। ତମେ ଏଇ ଏକ୍ଜାମ୍ପଲ୍ ବି ଦେଇପାରିବ। ମୁଁ ଯେତେବେଳେ ପଢ଼େଇଲା ବେଳେ ମୁଁ ତୁମକୁ କହିଥିଲି, ମାଟିକୁ ଦଳିବା ଆଉ ଅଟାକୁ ଦଳିକି ରୁଟି କରିବା, ମାଟି ଦଳି କଣ୍ଢେଇ କରିବା କି ଆଉ କ'ଣ କରିବା। ଇଏ ଗୋଟେ ଆମେ ଉଦାହରଣ ପାଇଲେ। କମାର ପିଟି ପିଟି ଲୁହାକୁ, ଲାଲ ଲାଲ ଲୁହାକୁ କଟୁରୀ କରେ, ଶାବଳ କରେ, ଆଉ ସବୁ କ'ଣ ସବୁ ସବୁ ତିଆରି କରେ। ଜଣେ ବ୍ୟକ୍ତି ହାତରେ ପାଣି ବାଲ୍ଟି ଭୂମିଠାରୁ କିଛି ଉଚ୍ଚତା ଟେକି ଧରିଅଛି। ବାଲ୍ଟିର ଉପରେ କି କି ବଳ କ୍ରିୟାଶୀଳ ହୁଏ? ଏହି ବଳମାନଙ୍କ ଦ୍ୱାରା ବାଲ୍ଟିର ଗତି ଅବସ୍ଥାରେ ପରିବର୍ତ୍ତନ ହୁଏ କି, ଆଲୋଚନା କର। ବାଲ୍ଟି ଓ ବାଲ୍ଟି ଉପରେ ଥିବା ପାଣିର ନିମ୍ନମୁଖୀ ଓଜନ ବଳ, ସେ ତଳକୁ ଆସିବା ପାଇଁ ଚେଷ୍ଟା କରିବ, କାରଣ ମାଧ୍ୟାକର୍ଷଣ ବଳଟା କ'ଣ କରିବ? ଇଏ କରିବ। ବ୍ୟକ୍ତିର ମାଂସପେଶୀ ବଳ, ଠେଲା ବଳ। ଏହି ବଳ ଦ୍ୱାରା, ଏହି ବଳ ଦ୍ୱାରା ପରିମାଣ ସମାନ ହେତୁ ପରିଣାମୀ ବଳ ଶୂନ୍ୟ ହେଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୁଏ ନାହିଁ। ଏକ ଡ୍ରପରରେ ଥିବା କାଚନରେ ଗୋଳିଆ ମୁଣ୍ଡଟି, ଗୋଜିଆ ମୁଣ୍ଡଟି ଜଳରେ ବୁଡ଼େଇବା। ଏହାର ରବରଟିକୁ ଚାପିଲେ କ'ଣ ହୁଏ ଲକ୍ଷ୍ୟ କରିବା। ତାପରେ ରବରଟିକୁ ଚାପ ପ୍ରତ୍ୟାହାର କରିନେଲେ କ'ଣ ହୁଏ ଓ କାହିଁକି ହୁଏ ଲେଖିବା। ଏକ ଡ୍ରପର ଥିବା କାଚ ନଳୀରେ ଗୋଜିଆ ମୁଣ୍ଡଟି ଜଳରେ ବୁଡ଼େଇ ଦେଲେ, ରବରକୁ ଚାପିଦେଲେ ରବର ମଧ୍ୟକୁ ବାୟୁ ନିମ୍ନ ଚାପ ପାଇ ଜଳ ଦେଇ ବାହାରକୁ ବାହାରି ଆସେ। ଆଉ ରବରଟି ଚାପ ପ୍ରତ୍ୟାହାର କଲେ ଡ୍ରପର ମଧ୍ୟ ପୁଣି ବାୟୁ ଚାପ କମିଯାଏ। ଫଳରେ ଜଳ ଏହି ସ୍ଥାନ ପୂରଣ କରିବା ପାଇଁ ଉପରକୁ ଉଠି ଆସେ, କାରଣ ବାହାର ବାୟୁ ଜଳ ଉପରେ ଚାପ ପକାଏ। ଆମେ ଏଇ କାମ କରିଛେ। ଏବେ ତମେ ସବୁ ତ ସବୁ ଡଟ୍ ପେନ୍ ବ୍ୟବହାର କରୁଛ। ଆମେ ଯେତେବେଳେ ଛୁଆବେଳେ ଇଏ ବ୍ୟବହାର କରୁଥିଲୁ ସବୁ ଇଙ୍କ ପେନ୍, ତା ଦେହରେ ସ୍ୟାହି ପଶୁଥିଲା। ହେଲା, ଗୋଟେ କ୍ୟାମେଲ୍ ଗୋଟେ କମ୍ପାନୀ ଥିଲା, ସେ ସ୍ୟାହି ତିଆରି କରେ। ଆମେ ଯେଉଁ ସେମିତିଆ ପେନ୍ ବ୍ୟବହାର କରୁ। ଡ୍ରପର୍, ଏଇଟା ହେଲା ଗୋଟେ ଡ୍ରପର୍ ଏମିତିଆ। ହେଲା, ଏଇଟା ହେଲା ଡ୍ରପର୍। ଏଇଟା ଏମିତି ଚିପିଦେଲେ ଆଉ ବାୟୁ ବାହାରକୁ ବାହାରି ଆସିବ। ଆଉ ଏଇଟା ଏମିତି ବୋତଲ ଭିତରେ ଏଇଟା ପଶିଦେବ। ହେଲା, ତାପରେ ଏଠି କାଳି ଥିବ। ପୁଣି ଯେତେବେଳେ ଆମେ ଏଇଟା ହାତ ଏମିତି କରିଦେବୁ, ସେ କ'ଣ କରିବ? ସେ ସ୍ୟାହି ଗୁଡ଼ାକ ତା ଭିତରୁ ପଶିଯିବ। କେମିତି ପଶେ ନା ଏଠି ଯେଉଁ ବାୟୁର ଯେଉଁ ଚାପ ଅଛି, ସେ ଜଳ ଉପରେ ପ୍ରେସର କରିବ। ଆଉ ଜଳ ହଉ, ସ୍ୟାହି ହଉ, ତାପରେ ସ୍ୟାହି ଭିତରକୁ ପଶିଯିବ, ଡ୍ରପର୍ ଭିତରକୁ। ତା ପୁଣି ତାର ସେ ଡ୍ରପର ନେଇ ଆସିବା, ନେଇ ଆସିକି ଆମର ଯେଉଁ କଲମ ଭିତରେ ରଖିକି ଏମିତି ପୁରେଇ ଦେବୁ, କଲମ ଭିତରକୁ ସାହି ପଶିଯିବ। ହେଲା। ଆଉ ସେମିତି ସିଧା ସିଧା ଢାଳିଲେ କ'ଣ ହେବ ନା, ସାହି ଗୁଡ଼ା ନଷ୍ଟ ହେବ, ତଳେ ପଡ଼ିଯିବ ସାହି। ହେଲା, ତଳେ ପଡ଼ିଲେ ଆଉ ସେ ସାହି ଗୋଟେଇ ହେବନି। ତେଣୁ ଡ୍ରପର ସାହାଯ୍ୟରେ ସାହି ପୁରେଇବାଟା ଭଲ। ଦୈନନ୍ଦିନ ଜୀବନରେ ଠେଲା ବଳ, ଟଣା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ଅବସ୍ଥା କି ପରିବର୍ତ୍ତନ ହୁଏ? ଦୁଇଟି ଲେଖାଏଁ ଉଦାହରଣ ଦେବା। ଆମର ଠେଲା ବଳ ଆଉ ଟଣା ବଳ, ଦୈନନ୍ଦିନ ଜୀବନ ଆମେ ବହୁତ ଜିନିଷ ଠେଲା ଠେଲି, ଟଣା ଟଣି କରୁଛେ। ଡେଲି କବାଟ ଖୋଲୁଛେ ନାହିଁ, ପୁଣି କବାଟ ବନ୍ଦ କରୁଛେ ନାହିଁ, ଝରକା ଠେଲିକି ବନ୍ଦ କରୁଛେ, ଝରକା କବାଟ ଏସବୁ ଡେଲି ଆମେ କରୁଛେ ନା ନାହିଁ? ଆଉ କ'ଣ ଆମେ କରୁଛେ? ଜଣେ ସାଇକେଲ ଚଳାଇବାକୁ ଠେଲା ବଳ ପ୍ରୟୋଗ କରି ସ୍ଥିର ଅବସ୍ଥା ଅଣାଯାଇପାରେ। ଜଣେ ସାଇକେଲ ଚଲାଉଛି, ଠେଲି ଦେଲେ ସେ ଦୂରକୁ ପଳେଇବ, ଚାଲୁଥିବା ବେଳେ ଟାଣି ଦେଲେ ସେ ରହିଯିବ। ଆଉ କୂଅରୁ ପାଣି କାଢ଼ୁଛେ, ଟଣା ବଳ ପ୍ରୟୋଗ କରି ସ୍ଥିର ଅବସ୍ଥା ଗଛରେ କରାଯାଉଛି। ଫୁଲ ତୋଳୁଛେ ଆମେ, ଫୁଲ ବି ଟାଣିକିରି ଗଛରୁ ଆଣୁଛେ। ଏମିତି ଆମେ ନିଜେ ଭାବିଲେ ବହୁତ କିଛି ଜିନିଷ ଆମେ ଭାବିପାରିବା। ଠିକ୍ ଅଛି, ଆଉ କେତେଟା ରହିଲା? ଆହୁରି ବେଶୀ ରହିଗଲାଣି। ଆମେ ଚେଷ୍ଟା କରିବା ଜଲ୍ଦି ଜଲ୍ଦି ସାରିବା ପାଇଁ, କାରଣ ପୁଣି ନେକ୍ସଟ ବିଷୟ ପଢ଼ିବା ପାଇଁ ଅଛି। ବଳ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ, ଏହାର ଦୁଇଟି ଉଦାହରଣ ଏବେ ସାଙ୍ଗେ ସାଙ୍ଗେ କୁହାଗଲା। ହେଲା, ସେ ଯେଉଁ କମାର କଟୁରୀ କରୁଛି ଲୁହାକୁ ପିଟି ପିଟିକିରି, ଆଉ ଆମର କୁମ୍ଭାର ମାଟିରେ ଦଳିକିରି ସବୁ ଜିନିଷ ତିଆରି କରୁଛି। ହେଲା, ମାଟିର ଆକୃତି ବଦଳାଇ ଦେଉଛି। ଆଉ ଆମ ଘରେ ଆମେ ଅଟାକୁ ଦଳିକି ରୁଟି ଫୁଟି କରୁଛେ। ଏମିତି ଅନେକ ଉଦାହରଣ ଦେଇହେବ। ନିମ୍ନଲିଖିତ ପ୍ରତ୍ୟେକ ଉଦାହରଣ ପ୍ରଯୁକ୍ତ ବଳ ସଂସ୍ପର୍ଶ ବଳ କି ଅସ୍ପର୍ଶ ବଳ କୁହ। ବୁଢ଼ୀ ବା ଛୋଟ ପିଲାଠୁ ତେଲ ଘଷୁଛି, ତେଲ ଘଷୁ, ନ ଛୁଇଁଲେ କେମିତି ତେଲ ଘଷିବ? ହେଲା, ସେଇଟା ସଂସ୍ପର୍ଶ ବଳ। ତାପରେ ଏକ ପାତ୍ରରେ ଥିବା ଶସ୍ୟ ଦାନରେ କିଛି ଲୁହା ଗୁଣ୍ଡ ମିଶାଇଛି ଓ ରାମବାବୁ ଖଣ୍ଡେ ଚୁମ୍ବକ ଦ୍ୱାରା ସେଇ ଲୁହା ଗୁଣ୍ଡ ଗୁଡ଼ିକ ଅଲଗା କରୁଛି। ଏଠି ଛୁଇଁବନି, ସେ ଦୂରେଇ କେମିତି ଦେଖେଇବ? କାରଣ ଚୁମ୍ବକଟା ସେ ନେଇଛି, ଲୁହା ଗୁଣ୍ଡ ଗୁଡ଼ାକ ଆକର୍ଷିତ ହେବ, ଅଲଗା ହେଇଯିବ। ତେଣୁ ଏଇଟା ହେଲା ଅସଂସ୍ପର୍ଶ। ପ୍ଲାଷ୍ଟିକ୍ ପାନିରେ ଶୁଖିଲା କେଶକୁ ନେଲା ବେଳେ ଏଇଟା ବି କାଗଜକୁ ଯେଉଁ ଟେକେ, ସେଇଟା ବି ସଂସ୍ପର୍ଶ। ତା କାଗଜକୁ ନ ଛୁଇଁଲେ ବି ସେ କାଗଜ ଗୁଡ଼ାକ ପାନିଆ ଆଡ଼କୁ ଆକର୍ଷିତ ହେଇଯିବ ଆଉ ଟେକି ହେଇଯିବ। ତୁମେ ମୁଣ୍ଡରେ ଯେଉଁ ଶୁଖିଲା କେଶ, ଶୁଖିଲା ଯେଉଁ ଚୁଟି ଥିବ, ସେତେବେଳେ କରିବ। ତୁମ ବହି ଥାକରୁ ତୁମର ଗଣିତ ବହିଟି ବାହାର କରୁଛ, ତାକୁ ଧରିକି ବାହାର କରୁଛ, ଟଣା ବଳ ହେଲା। ଜଣେ ବ୍ୟକ୍ତି ରାସ୍ତାରେ ଚାଲି ଚାଲି ଯାଉଛି, ରାସ୍ତା ଉପରେ ତା ଗୋଡ଼ ପଡ଼ୁଛି, ସଂସ୍ପର୍ଶ ବଳ। ପାଚିଲା ଆମ୍ବଟିଏ ଗଛରୁ ପଡ଼ୁଛି, ଅସଂସ୍ପର୍ଶ ବଳ। ଚାପ ଓ ବଳ ମଧ୍ୟରେ ସମ୍ପର୍କ କ'ଣ? ଚାପ ହେଲା ପି, ବଳ ଏଫ୍, ପୃଷ୍ଠତଳ ହେଲା ଏ। ହେଲା, ପି ହେଉଛି ଏଫ୍ ବାଇ ଏ। ଯଦି ତୁମର ଏରିଆ ସାନ ହୁଏ, ତାହେଲେ କ'ଣ ହେବ? ପ୍ରେସର ଅଧିକା ହେବ। ଏରିଆ ବଡ଼ ହେଲେ ପ୍ରେସର ବା ଚାପ, ଏରିଆ ଯଦି ଅଧିକ, ଚାପ କମିଯିବ। ଅର୍ଥାତ୍ ଚାପ ହେଉଛି ଏକକ କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳ। ଠିକ୍ ଅଛି, ଆଉ ଯାହା ରହିଲା କାଲି ସେ ଭିଡ଼ିଓ ଛାଡ଼ିବା।